ସମକୁ ଜୁହାର, ଜୟ ମା ସମଲେଇ। କୋସଲି ଟାଇମ୍ସ କେ ସ୍ୱାଗତ କରୁଛେ ମୁଇଁ। ଆମେ ଆଜି ଅତିଥି ହିସାବେ ଏନ୍ତା ଜଣେକେ ପାଇଛୁ, ଯେ କି ଜଣେ ଅଧ୍ୟାପିକା ସାଙ୍ଗେ ସମାଜସେବୀ, ତାର ସାଙ୍ଗେ ବହୁତ ପ୍ରତିଭାର ଅଧିକାରିଣୀ ସେ। କଲ୍ୟାଣୀ ମିଶ୍ର ମ୍ୟାଡାମ ଆମର ସାଙ୍ଗେ ଅଛନ୍। କୋସଲି ଟାଇମ୍ସ କେ ସ୍ୱାଗତ କରୁଛେ ମ୍ୟାଡାମ। ଧନ୍ୟବାଦ। ମ୍ୟାଡାମ, ଆପଣଙ୍କର ପରିଚୟ ଟିକେ ଦେବେ? ମୋର୍ ନାଁ ହଉଛେ କଲ୍ୟାଣୀ ମିଶ୍ର। ମୋର୍ ଘରଟା ହଉଛେ ବଲାଙ୍ଗୀର। ମୁଇଁ ଲଛିପୁର ଗ୍ରାମ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟାପିକା ଭାବରେ ରାଜନୀତି ବିଜ୍ଞାନ ବିଭାଗରେ ଚାକିରି କରୁଛେ। ବଲାଙ୍ଗୀରରୁ ଲଛିପୁର ବହୁତ ଡିଷ୍ଟାନ୍ସ ହେଇଥିବାରୁ ଯିବାର ଆସିବାର ସମସ୍ୟା ଲାଗି ମୁଇଁ ହରଭଙ୍ଗାରେ ସ୍ଥାୟୀ ଭାବରେ ଘର ବନେଇକିରି ଏନେ ରହୁଛି। ମ୍ୟାଡାମ, ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବାବଦେ କିଛି କହିବେ? ମୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବୋଇଲେ, ମୋର୍ ହଜବେଣ୍ଡ ଇ ହରଭଙ୍ଗାରୁ 5 କିଲୋମିଟର ଦୂରେ ମାନେ କୁଟାସିଙ୍ଗା ହାଇସ୍କୁଲରେ ପ୍ରିନ୍ସିପାଲ ଚାର୍ଜରେ ଅଛନ୍। ଆଉ ଗୁଟେ ପୁଅ ଆଉ ଗୁଟେ ଝିଅ। ଝିଅଟା 10th class ପଢୁଛେ ଆଉ ପୁଅଟା 7th class ପଢୁଛେ। ମ୍ୟାଡାମ, ଆପଣ ତ ଜଣେ ଅଧ୍ୟାପିକା, ଏଇ ସମାଜ ସେବାର ମନୋବୃତ୍ତିରେ କେନ୍ତାରେ ଆପଣଙ୍କୁ ଆସିଲା ମ୍ୟାଡାମ? ସମାଜ ସେବାଟା ତ ମୁଇଁ ଟିକେ ମୂଳରୁ ନିସ୍ୱାର୍ଥପର ସେବା କରୁଥିଲି। କିନ୍ତୁ ଯେତେବେଳେ ଗ୍ରାଜୁଆଲି ତାମାନେ ଆସ୍ତେ ଆସ୍ତେ ମୁଇଁ ଦେଖିଲି ଯେ କଳିର କାଳଟା ସମାଜର ବିକଶିତ ଦିଗକେ ସବୁବେଳେ ପ୍ରତିହତ କରୁଛେ, ସେତେବେଳେ ମୁଇଁ ଟିକେ ଭାବିଲି ଯେ ନାରୀ ହଉଛେ ସୃଷ୍ଟିକାରିଣୀ, ନାରୀ ହଉଛେ ଧ୍ୱଂସକାରିଣୀ। ନାରୀ ଯଦି ନିଜର ଜୀବନକେ ସମାଜ ଲାଗି ଯଦି କିଛି କରିପାରେ, ସମାଜର ବିକଶିତ ଦିଗଟା ସମ୍ଭବ ବୋଲି ଭାବିଲି। ତେଣୁ ମୁଇଁ ନିଜେ ଯେହେତୁ ଶିକ୍ଷିତ ଶିକ୍ଷିତା ନାରୀଟେ, ତେଣୁ ମୁଇଁ ଯଦି ସବୁକେ ଟିକେ ତାମାନେ ଭାବି ଚିନ୍ତି କରିକିରି ଯଦି ସେବା ଆଉ ତ୍ୟାଗ ମନୋବଳରେ ସମାଜ ଲାଗି ଯଦି କିଛି କରିପାରମି, ସମାଜ ଆଗକେ ଆଗକେ ଗତି କରବା ବୋଲିକିରି ମୁଇଁ ଭାବିକରି ଏବଂ ମୋରନୁ 5 ଜଣ ଶିଖିବେ ବୋଲିକି ଭାବିକରି ମୁଇଁ ଇ ଦିଗକେ ବହୁତ ଦିନୁ ମନ ବଳାଲି। ମ୍ୟାଡାମ, ଆପଣ ତ ଚାକିରି କରୁଛନ୍ତି, କର୍ମମୟ ଜୀବନ ଭିତରେ ଆପଣ ସମାଜ ସେବା କରବାର ଲାଗି କେନ୍ତା ଟାଇମ ପାଉଛନ୍? ମୁଇଁ ଗୁଟେ ନୀତି ଉପରେ ବହୁତ ବିଶ୍ୱାସ କରସି, କାଣା କି ମନ ଥିଲେ ସୁଯୋଗ ଆପେ ଆପେ ହେସି। ସବୁ କିଛି ଅସମ୍ଭବ ବି ସମ୍ଭବ ହେସି, ସବୁ ଅବାସ୍ତବ ବି ବାସ୍ତବ ଭଳିଆ ଲାଗ୍ସି। ଦିନେ ଦରମା 12 ବର୍ଷର ଛୁଆଟେ ନିଜର ଜ୍ଞାନ ଦୀପରେ ତାମାନେ ମନ୍ଦିରର କୋଣାର୍କ ମନ୍ଦିରର ମୁଣ୍ଡି ମାରି କରି 1200 ବଢେଇର ଜୀବନ ରକ୍ଷା କରିଥିଲେ। ତେଣୁ ନିଜର ଉଦ୍ୟୋଗ ଏବଂ ଚେଷ୍ଟା ମଣିଷର ସଫଳତାର ଚାବିକାଠି ବୋଲି ମୁଇଁ ଭାବସି। ତେଣୁ ମୋର କାର୍ଯ୍ୟକଳାପର ପରିସର ମଧ୍ୟରେ, ମୋର କର୍ମମୟ ଜୀବନରେ ମୋର ଆଖି ସାମ୍ନାରେ ଯେତେ ବି ଦୁଃଖୀ ରଙ୍କି ରୋଗୀ ସାମ୍ନା ହେସି, ସଙ୍କୁ ଜୀବନ ଦେଇକରି ତାଙ୍କର ମୁକାବିଲା ମୁଇଁ ସବୁ କରବାର୍ ଲାଗି ଚେଷ୍ଟା କରସି। ଆର୍ ବଞ୍ଚିଥିବାର ତ କର୍ମି ବୋଲି ବି ଭାବିଛେଁ ତାମାନେ। ସମାଜ ସେବାରେ ତ ଆପଣଙ୍କର ଅବଦାନ ବହୁତ ଅଛି ମ୍ୟାଡାମ। ଆପଣ ବହୁତ ସେବା ବି କରିଛନ୍, ଆମେ ମାନେ ବି ଦେଖୁଛୁ, ଜାଣୁଛୁ। କିନ୍ତୁ ମ୍ୟାଡାମ, କିଛି ଅନୁଭୂତି ଆମକୁ ସେୟାର କରୁନ। ସମାଜର ତାମାନେ ରୋଗୀ ସେବା ତ ମୋର ଗୋଟେ ପରମ ଧର୍ମ। ମୁଇଁ ବହୁତ କିଛି ବି କରିଛେଁ, କିନ୍ତୁ କଲା ଟାଇମରେ କେତେଟା ତାମାନେ ଗୁରୁତ୍ୱ ସେବାଟା ମୁଇଁ ଦୁଇ ଚାରିଟା ମୋର ମନେ ଅଛେ, ମୁଇଁ କହୁଛେ। ଦିନେ ମୁଇଁ କଲେଜକେ ଗଲା ବେଳକେ ଗୋଟେ ମାଟିଆପାଲିର ଅସହାୟ ବୃଦ୍ଧାଟେ ଠିକ ସେ ଯାଉଥିଲେ। ଜଣେ ଗାଡ଼ିଟେ ତାଙ୍କୁ ତାମାନେ ବଜେଇ ଦେଇକରି, ତାଙ୍କୁ ପକେଇ ଦେଇକରି, ତାଙ୍କର ପ୍ରତି ଆର୍ ଧ୍ୟାନ ନି ଦେଇକରି ସେ ଆଗକେ ଆଗକେ ପଳାଲେ। ସେଦିନ ସୋମବାର ବଜାର ଥିଲା ଲଛିପୁରର। ମୁଇଁ ଯେତେବେଳେ ଗଲି, ଦେଖିଲି ବୃଦ୍ଧଟା ସାଇକେଲରେ ଲଛିପୁର ବଜାରକେ ଯାଉଛନ୍। ତାଙ୍କୁ ମୁଇଁ ସେନେ ଉଠାଲି, ମୋର ଗାଡ଼ିରେ ତାଙ୍କୁ ବସାଲି। ତାଙ୍କର ହାତଟା ଚିରି ହେଇଯାଇଥିଲା, ମୁଣ୍ଡରେ ବି ଆଘାତ ଲାଗିଥିଲା। ପଛଆଡ଼େ ମୋର ଷ୍ଟୁଡେଣ୍ଟ ଗୁଟିକେ ବସାଲି ଆର୍ ଆମେ 3 ଜଣ ଲଛିପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗଲୁ। ସେନେ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରି କରି ତାପରେ ତାଙ୍କୁ ନାରାୟଣପୁର ନେବାର୍କେ ପଡ଼ଲା। ନାରାୟଣପୁରରେ ଡକ୍ଟର ଦେଖିକରି ବୁଢ଼ାର ଯେତେବେଳେ ସଜ୍ଞା ହରେଇ ବସୁଥା, ସେତେବେଳେ ତାଙ୍କୁ ତାମାନେ ଟ୍ରିଟମେଣ୍ଟ ଆରମ୍ଭ କଲେ। ତାଙ୍କର ହାତେ ପଡ଼ିଲା 14ଟା ଷ୍ଟିଚ୍, ମୁଡ଼େ ପଡ଼ିଲା 3ଟା ଷ୍ଟିଚ୍। ଯେତେବେଳେ ତାଙ୍କ ଟ୍ରିଟମେଣ୍ଟ ସରିଗଲା, ତାଙ୍କୁ ପୁଛବା ଲାଗି କପଡ଼ାଟେ ବି ନି ଥାଇ, ମୋର ନିଜର ଉନ୍ନିରେ ତାଙ୍କୁ ଧୁକି ଦେଇକରି ତାଙ୍କ ରକ୍ତକେ ସବୁ ତାମାନେ ପୁଛିଦେଲି। ଯେତେବେଳେ ତାଙ୍କର ସେନ୍ସ ଆସିଲା, ତାଙ୍କୁ ଖାନା ପିନା ଦେଇକରି ତାଙ୍କୁ ଫେନ୍ ଗାଡ଼ିରେ ବସେଇ କରି ସ୍କୁଟିରେ ମୋର ଛାତ୍ର ସାଙ୍ଗେ ଆଣିକରି ତାଙ୍କର ଘରେ ଛାଡ଼ିଦେଲି। ବୋଧହୁଏ ସେଦିନର 10 ବଜେରୁ ତାଙ୍କର ସେବାରେ ମତେ ସନ୍ଧ୍ୟା ପର୍ଯ୍ୟନ୍ତ ବିନିଯୋଗ କରବାର ଲାଗି ମୋର ସମୟକେ ପଡ଼ିଥିଲା ଏବଂ ସେଇ ଦିନଟା ମୋର ଲାଗି ଗୋଟେ ଅମୂଲ୍ୟ ଦିନ ବୋଲି ଭାବସି ମୁଇଁ। ଆଉ ସେ ଲୋକଟା ଏତକ ବି ମୋତେ ତାଙ୍କର ହୃଦୟର ମନ୍ଦିରରେ ମନେ ରଖିଛନ୍। ସେ ବର୍ତ୍ତମାନ ବଞ୍ଚିଛନ୍ ବି। ଏଇଟା 6 ମାସର ତଳର କଥା। ମାନେ ସେ ଜଣେ ବୟସ୍କ ଲୋକ? 86 ବର୍ଷର ବୟସ୍କ ଲୋକଟେ ସେ। ତାମାନେ ନିଜର ପିତା ଠାନୁ ବି ମୁଁ ଅଧିକା ତାଙ୍କୁ ପସନ୍ଦ କରସି, ଆର୍ ସେ ବି ମତେ ଝିଅ ଭଳିଆ ସ୍ନେହ କରିଥିସି। ସେ ମତେ କହେସନ୍ ଯେ ମୁଇଁ ମା ତମର ଲାଗି ବଞ୍ଚିଗଲି, ମୋର ଆୟୁଷ ଥିଲା। ସେ ଯେନ୍ ମତେ ମା ଶବ୍ଦଟା ବୋଲିଦେଲେ, ମୋର ସେବା କରବାଟା ମୁଇଁ ସବୁ ପାଇଗଲି ବୋଲି ଭାବି ନେଲି। କାରଣ କି ସେବାର ତାମାନେ ଦାନରେ ମୋର ମୁଇଁ ଜଣଙ୍କର ଝିଅର ତାମାନେ ସ୍ନେହକେ ଯେନ୍ ଗ୍ରହଣ କରିପାରିଲି ଗୋଟେ ବୃଦ୍ଧ ପିତା ଠାନୁ, ସେଟା ମୋର ଲାଗି ଗୋଟେ ବଡ଼ ଥିଲା, ବଡ଼ ଅବଦାନଟେ ଥିଲା। ହରଭଙ୍ଗାରେ ବି ମୁଇଁ ଅନେକ ଲୋକର ସେବା କରିଛେ। 50 ଇୟର୍ସର ଜଣେ ୟଙ୍ଗଟେ, ତାଙ୍କୁ ବି ତାମାନେ ପ୍ରୋଟେଷ୍ଟ ଅପରେସନରେ ମୁଇଁ ବହୁତ ହେଲ୍ପ କରିଛେ। ତାଙ୍କର ପୁଅ ବି ଗୋଟେ ତାମାନେ ତାମାନେ ପାରାଲିସିସ୍ ରୋଗାଗ୍ରସ୍ତ ଲୋକଟେ ପିଲାଟେ ଥିଲା, ତାଙ୍କୁ ବି ମୁଇଁ ବହୁତ ପରିମାଣରେ ହେଲ୍ପ କରିଛେ। କିନ୍ତୁ ବିଚରାଟା ସେବା ଦେଇକରି ବି ଜୀବନ ସଂଗ୍ରାମରେ ହାରିଗଲା। ପୁଅଟା ହାରିଗଲା, କିନ୍ତୁ ବାପାଟା ବର୍ତ୍ତମାନ ସମର୍ଥ ହେଇକିରି କାମ ଧାମ କରି କରି କୁଟୁମ୍ବଟା ପରିତ୍ରାଣ କରୁଛନ୍। ହରିହର ନଗରର ଦୁଇଟା ଭାଇ ଭଉଣୀ ବଲାଡ଼ି ଯାଉଥିଲେ କିଛି କାମରେ। ସେମାନେ ଫେରୁଥିବା ସମୟରେ ଭାଇର ତାମାନେ ଦ୍ରୁତଗତି ଗାଡ଼ିଟା ଭଉଣୀକେ ବସଲା ଠାନୁ ରୋଡ଼ ଉପରେ ଛିଚଡ଼ି ହେଇକରି ପଡ଼ି ଯାଇଛନ୍। ସେଇ ସମୟରେ ମୁଇଁ ଯେତେବେଳେ ତାଙ୍କୁ ଭେଟିଛେଁ, ତାଙ୍କୁ କେହି ତାର ସେବାର ଲାଗି କେହି ଧ୍ୟାନ ବି ନି ଦେଇ। ସେଇ ସମୟରେ ତାଙ୍କୁ ଭେଟଲା ସମୟରେ ତାଙ୍କୁ ମୁଇଁ ଲଛିପୁର ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇକରି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରେଇ କରି ବୁର୍ଲା ପଠେଇଛେଁ, ତାଙ୍କର ତାମାନେ ମୁଣ୍ଡର ଏମ୍ଆର୍ଆଇ କରବାର୍ ଲାଗି। ତାପରେ ସେମାନେ ଭଲ ହେଇକିରି ବର୍ତ୍ତମାନ ହରିହର ନଗରରେ ଅଛନ୍। ଦୀର୍ଘ ଦିନରୁ ଯେହେତୁ ମୁଇଁ ସେବା କାର୍ଯ୍ୟରେ ବ୍ରତୀ ରହିଲିନ, ତେଣୁ ଦୁଃଖୀ ରଙ୍କିର ବନ୍ଧୁ ବୋଲି ମତେ ସବୁ ଜାଣିଗଲେନ ଏଇ ଏରିଆରେ। ତେଣୁ ଅନେକ ଦୁଃଖୀ ରଙ୍କି ଅସମର୍ଥ ଦୁଃଖ ପ୍ରପୀଡ଼ିତ ଲୋକମାନେ ମୋର୍ ଘରେ ସକାଳ ପାଇଲେ ପାଦ ଦେସନ୍। କାହିଁ ଲାଗିନ ସମସ୍ତଙ୍କର ତାମାନେ ଗରିବ ଦୁଃଖୀମାନଙ୍କର ଭତ୍ତା 150 200ଟା କଲିନ। କାର୍ ଘର ନି ଥିଲେ ଇନ୍ଦିରା ଆବାସ ଯୋଗେଇ ଦେଲିନ। ବ୍ଲକକେ ଦୌଡ଼ି ଦୌଡ଼ି ଲୋକଙ୍କୁ କହି କହି, ଚେୟାରମ୍ୟାନ୍ ମ୍ୟାଡ଼ମ୍, ବିଡ଼ିଓ ସାର୍ ସଙ୍କୁ କହି କହି କାର୍ ଘର ଦ୍ୱାର ଭତ୍ତା କେନ୍ ତାମାନେ ପଙ୍ଗୁକେ ସାଇକେଲ ନୁ ଆରମ୍ଭ କରି କରି ଯାହାକେ ଜାଣା ଦରକାର, ଯେନ୍ ସମୟରେ ଯିଏ ବି ଆସୁ ମୁଇଁ ସମସ୍ତଙ୍କୁ ସବୁ କିଛି ଯୋଗାବାର୍ ଲାଗି କେବେ ବି ପଶ୍ଚାତପଦ ନି ଦିଏ। କାହିଁ ଲାଗି ଦରିଦ୍ରର ସେବା ହେଉଛେ ଭଗବାନଙ୍କର ସେବା। ଇଟା ମୋର୍ ମନ ମଧ୍ୟରେ ସବୁବେଳେ ଉଙ୍କି ମାରସି, ଆର୍ ସେବା କଲା ଦିନ ମୁଇଁ ଏତେ ଖୁସି ଥିସି ଯେ ଅଧିକାର କାଣା କହେମି। ମ୍ୟାଡ଼ାମ, ଆପଣଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ବି ମୁଖ୍ୟ ଅତିଥି ରୂପେ ଦେଖବାର୍ ଯାଉଛୁ, ମାନେ ପାଉଛୁ ସବୁଆଡ଼େ। ମ୍ୟାଡ଼ାମ, କାଣା ଆପଣ କିଛି ସାହାଯ୍ୟ ସହଯୋଗ ବି କରସନ୍ ଯେନ୍ ଡାକସନ୍? ହଁ, ତାମାନେ ଯେହେତୁ ଶିକ୍ଷା ଦିଗରେ ଆମେ ଦୁଇ ଜଣ ଅଛୁଁ, ତେଣୁ ଅନେକ ଶିକ୍ଷାର୍ଥୀ ତାମାନେ ତ ଆମେ ଗଠନ କରୁଛୁଁ, ଅନେକ ଜୀବନ ଗଠନ କରୁଛୁଁ। ତେଣୁ ସେମାନେ କାଣା ଭାବସନ୍, ଇ ଏରିଆର ଆମେ ତ ଜଣାଶୁଣା ଯେହେତୁ ହେସୁଁ, ସେମାନେ କାଣା ଭାବସନ୍, ଅନେକ ରକ୍ତ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅନେକ ଟୁର୍ଣ୍ଣାମେଣ୍ଟ ମାନଙ୍କୁ ଡାକିକରି ସେମାନେ ବହୁତ ଆନନ୍ଦ ପାଏସନ୍। ଆମର୍ ଦ୍ୱାରା ବି ଯାହା ସବୁ କିଛି ହେବା ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇ କରି ସେମାନେ ସେହି ଦିଗରେ କେନ୍ତେ କରି ଅଗ୍ରଗତି କରିବେ ଆମେ ତାଙ୍କୁ ଉପଦେଶ ଦେସୁଁ। ଏବଂ ଏହି ଅଞ୍ଚଳର ଏଇ ଅଞ୍ଚଳବାସୀଙ୍କର ସାଙ୍ଗେ ଯେନ୍ ଆମର୍ ଗୋଟେ ତାମାନେ ନିବିଡ଼ତା ସୃଷ୍ଟି ହେସି, ବହୁତ ଆନନ୍ଦ ଲାଗ୍ସି ଆଜ୍ଞା। ମ୍ୟାଡ଼ାମ, ଆଜି ଯୁଗେ ତ ସମସ୍ତେ ପଇସାର ପଛେ ପଡ଼ିଛନ୍, ସମସ୍ତେ ନିଜର ଲାଗି ବଞ୍ଚୁଛନ୍, ନିଜର ପରିବାର ଲାଗି କମଉଛନ୍, କିନ୍ତୁ ଆପଣ ଯେନ୍ ସମାଜ ସେବା କରୁଛନ୍ ପଇସାର ଅପବ୍ୟବହାର କରୁଛନ୍ ବୋଲିକରି ନା ଲାଗେ ଆପଣଙ୍କୁ? ଏଇଟା ଆଜିର ଲୋଭୀ ପ୍ରକୃତି ମଣିଷ ଗୁଡାକ ଏଇ ସବୁ କିଛି ଭାବସନ୍। ଏଇଟା ଭାବବାରଟା ଠିକ ନୁହେଁ। ଏଇଟା ସବୁ ପାପ ଭିତରୁ ବଡ଼ ପାପ। କାହିଁ ଲାଗି ନା ଆମେ ସଂସାରକେ ହେନ୍ତି ହେଇକିରି ଆସିଛୁ, ହେନ୍ତି ଆସିଛୁ, ହେନ୍ତି ଜିମା ବି, କାଣା ନେଇକରି ଜିମା। କିନ୍ତୁ ସେବା ଦ୍ୱାରା ଯେନ୍ ଉପକାରଟା ମିଳୁଛେ, ମଣିଷର ଯେନ୍ ତାମାନେ ଗୋଟେ ନୂଆ ଜୀବନଟେ ପାଉଛେ, ସେଥିରୁ ବୋଲି ବଡ଼ କଥା କିଛି ନାଇଁନ। ତାର ହସରେ ଆମେ ହସି ପାରୁଛୁ, ତାର ଦୁଃଖରେ ଆମେ ଦୁଃଖୀ ହେଇପାରୁଛୁ, ତାର ସୁଖରେ ଆମେ ସୁଖୀ ହେଇପାରୁଛୁ। କେବଳ ମଣିଷ ଜୀବନଟା କ୍ରିୟା ପ୍ରତିକ୍ରିୟା କିଛି ନୁହେଁ। କିଛି କର୍ମା, କିଛି ଦିଗ୍ଦର୍ଶନ ଦେମା, ଆଗକେ ଆଗକେ ଯିମା, ଏଇଟା ହଉଛେ ମଣିଷର ଜୀବନର ପ୍ରକୃତ ଅର୍ଥ। ଜୀବନର ଅର୍ଥ ଯଦି କିଏ ନେଇ ବୁଝି, ଯେନ୍ ମଣିଷ ନି ବୁଝି, ଇଟା ତାମାନେ ପଇସା ପଇସା ହେଇ ଯେ ଲୋଭି ହେଇଯାଇଛେ, ସେଇ ଜିନିଷକେ କାହିଁ ବୁଝି ପାରବା? ସମ୍ଭବ ନୁହେଁ। ଯେ ତ୍ୟାଗ କରିଥିସି, ସେଥିରୁ ଭଳି ଆନନ୍ଦ ଆର୍ ଦୁନିଆରେ କିଛି ନାଇଁନ। ତେଣୁ ସେବା ହଉଛି ଭଗବାନଙ୍କର ସେବା, ମଣିଷ ସେବା ହିଁ। ରୁଷୋ ବି କହିଛନ୍, "Service to man is service to God." ବିବେକାନନ୍ଦଙ୍କ ମତରେ ମଣିଷ ମଣିଷ ସେବା ହେଉଛି ମାଧବ ସେବା। ଇତାକେ ମୁଇଁ ଅକ୍ଷୁଣ୍ଣ ଭାବରେ ପାଳନ କରିଛେଁ, ଅକ୍ଷରେ ଅକ୍ଷରେ ପାଳନ କରିଛେଁ। ମ୍ୟାଡାମ, ଆପଣ ଜଣେ ବ୍ରାହ୍ମଣ ପରିବାରରୁ ଆସିଛନ୍, ବ୍ରାହ୍ମଣ ପରିବାର ଗୋଟେ ନାରୀ ଆପଣ ତ ସମାଜ ସେବା ଏସବୁ ଯେନ୍ କରୁଛନ୍, ପରିବାର କେହି ଆପଣଙ୍କୁ ମାନେ ମନାମୁନି ସବୁ କେବେ ନାଇଁ? ଭଲ କାମ କଲେ କାହିଁ ଲାଗି କିଏ ମନା କରିବେ? ଯାର ସାଥିରେ ଯଦି ଭଗବାନ ଥିବେ, ଭଗବାନ ଯଦି ତାଙ୍କୁ ଦିଗଦର୍ଶନ ଦେଖାବେ, ଭଲ କାମ କରବା ଲାଗି କାହିଁ ଲାଗି କେନ୍ ମଣିଷ ପ୍ରତିହତ କରବା? ସମ୍ଭବ ନୁହେଁ ସାର୍। କାହିଁ ଲାଗି କି ସମ୍ବିଧାନର ପ୍ରଥମ ଧାଡ଼ିରେ ଲେଖା ହେଇଛେ, ଆମେ ସମସ୍ତେ ଭାରତୀୟ। ତେଣୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଭିତରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗକେ ନେଇକରି ଇ ପ୍ରଭେଦ, ବିଭେଦ, ପାର୍ଥକ୍ୟ, ଅସାମଞ୍ଜସ୍ୟ ଦୂରୀଭୂତ ନି ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଏଇ ବିକଶିତ ସମାଜ, ବିକଶିତ ଜାତି, ବିକଶିତ ରାଷ୍ଟ୍ର ସମ୍ଭବ ନୁହେଁ। ତେଣୁ ଆମର କଳିର କାଳର ମେନ୍ ବିଷୟଟା ହଉଛେ ଇ ପ୍ରଭେଦ ଆଉ ବିଭେଦ, ଉଚ୍ଚ ଆଉ ନିଚ। ତେଣୁ ଇ ଉଚ୍ଚ ନିଚ ସବୁ ସାମାଜିକ କଳଙ୍କ କାରକକେ ବିଲୁପ୍ତ କରବାଟା ହଉଛେ ମୋର ପ୍ରଥମ ଧର୍ମ। ତେଣୁ ଶିବ ହଉଛନ୍ ପ୍ରଭୁ, ଭଗବାନ ଶିବ ହଉଛନ୍ ସମସ୍ତଙ୍କର, ଆହୁରି ବି ବୁଦ୍ଧ ହଉଛନ୍ ସମସ୍ତଙ୍କର, ରାମ ହଉଛନ୍ ସମସ୍ତଙ୍କର, ସମସ୍ତଙ୍କର ପ୍ରଭୁ ଏକ। କାହିଁ ଲାଗି ଆମର ଆତ୍ମା ବି ଏକ, ଆମର ମନ ଏକ, ଆମର ହୃଦୟ ଏକ, ସବୁ ଆମେ ଏକ। ତେଣୁ ପ୍ରଭେଦ ବୋଲବାର ଜିନିଷଟା କେନ୍ ନୁ ଅଛି? ମ୍ୟାଡାମ, ଆପଣଙ୍କର ଶିକ୍ଷକତା ଜୀବନ ଉପରେ କିଛି କହିବେ? ମୋର ଶିକ୍ଷକତା ଜୀବନ ତ ମତେ ବହୁତ ଆନନ୍ଦ ଦେସି। କାହିଁ ଲାଗି ମୁଇଁ ଯେନ୍ ଦିନ ବି ଶିକ୍ଷକତା ଜୀବନକେ ତାମାନେ ଜଏନ୍ କଲି ନ, ମୁଇଁ ଗୁରୁକୁଳ ଆଶ୍ରମର କଥା ମୋର ବହୁତ ମନେ ପଡସି। କାଣା କି ଶିକ୍ଷକ ଆଉ ଛାତ୍ରମାନଙ୍କର ଭିତରେ ସୁସମ୍ପର୍କ ସେ ସମୟରେ ସ୍ଥାପନ ହଉଥିଲା ଏବଂ ଉତ୍ତମ ଛାତ୍ର ସୃଷ୍ଟି କରୁଥିଲେ। ଶିକ୍ଷକମାନେ ବି ଛାତ୍ରଛାତ୍ରୀ ମାନଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା। କିନ୍ତୁ ଆଜିକାଲି ସେଟା ଦେଖବାର୍କେ ନାଇଁ ମିଲବାର୍। କାହିଁ ଲାଗି ଶିକ୍ଷକମାନେ ତାମାନେ କାମ କରବାର୍, ଶିକ୍ଷକତା କରବାରେ କିଛି ନା କିଛି ତ୍ରୁଟି ରହିଯାଉଛି। ତେଣୁ ଏଇ ତ୍ରୁଟିପୂର୍ଣ୍ଣ ଜୀବନକେ ମତେ ଟିକେ ପସନ୍ଦ ନି ଲାଗେ। ଏବଂ ଯେନ୍ ଦିନୁ ବି ମୁଇଁ କଲେଜରେ ଅଧ୍ୟାପନା କଲିନ, ସେହି ସମୟରୁ ମୋର ଛାତ୍ର ଏବଂ ଶିକ୍ଷକ, ମୋର ଛାତ୍ରଛାତ୍ରୀ ମାନଙ୍କର ସହିତ ମୋର ଉତ୍ତମ ସମ୍ପର୍କ ବି ରହିଛେ। ମୁଇଁ କେବଳ ଶିକ୍ଷା ଦିକେ ଗୁରୁତ୍ୱ ନାଇଁ ଦିଏ। ଶିକ୍ଷାଟା ହଉଛେ ତାମାନେ ଛାତ୍ରଛାତ୍ରୀଙ୍କର ଗୋଟେ ଦିଗ, ହେଲେ ସୁସମ୍ପନ୍ନ, ସଭ୍ୟତା ସମ୍ପନ୍ନ, ଶିକ୍ଷିତ ସମ୍ପନ୍ନ ସୁମଣିଷଟିଏ ଗଠନ ହେଇକରି ପାଞ୍ଚ ଲୋକର ଉପକାର କରିପାରିଲେ ସମାଜଟା ଆଗକେ ଆଗକେ ଅଗ୍ରଗତି ହେବା ବୋଲିକରି ମୁଇଁ ମନେ ଭାବିକରି ତାଙ୍କୁ କିଛି ନା କିଛି ଦିଗ୍ଦର୍ଶନ ଦେବାର ସାଙ୍ଗେ ଶିକ୍ଷା ତାଙ୍କୁ ଦେଇକରି ତାଙ୍କର ପ୍ରିୟ ହେଇପାରସି ଏବଂ ସେମାନେ ବି ସବୁ ସଦା ସର୍ବଦା ମୋର ହୃଦୟ ମନ୍ଦିରରେ ଥିସନ୍ ଏବଂ ସେମାନେ ବି ମତେ ବହୁତ ମନେ କରସନ୍। ମ୍ୟାଡାମ, ନାରୀ ରୂପରେ ଆପଣ ଭଲ କବିତା କହସନ୍, ଆମେ ଶୁଣିଛୁ। ମ୍ୟାଡାମ, ପଦେ କହିବେ? ନାରୀ ରୂପରେ ତ ମୋର ଗବେଷଣା କରିଛେଁ, କରୁଛେଁ, ଜାରି ବି ରଖମି। କାହିଁ ଲାଗି ନାରୀ ଯେହେତୁ ମାର୍ଗଦର୍ଶିକା, ସର୍ବତ୍ର ପୂଜିତା, ବନ୍ଦିତା, ଚିତ୍ରିତା ଚିତ୍ରିତା, ତେଣୁ ଇତାର ବାବଦେ ତୁମେ ବାଧ୍ୟ ଲେଖମି, ଲୋକଲୋଚନକେ ଆନମି। ଯେନ୍ ହିସାବରେ ଆଜି ର ସମାଜରେ ନାରୀ ତାର ମାନ, ସମ୍ମାନ, ମୂଲ୍ୟବୋଧ ସବୁ କିଛି ହରେଇ ବସୁଛେ, ନାରୀର ଗର୍ବ, ଗୌରବ, ମାନ ସମ୍ମାନକେ ଯଦି ଆମେ ଅକ୍ଷୁଣ୍ଣ ନି ରଖୁ, ଏଇ ସମାଜ ନିଶ୍ଚୟ ପଥଭ୍ରଷ୍ଟା। ସମାଜର ଅଗ୍ରଗତି ଦିଗରେ ନାରୀର ସମ୍ମାନର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଟାଇମ ଦେଇଥିବାର ଲାଗି। ଆରୁ ଆମେ କାମନା କରୁଛୁ ଆପଣଙ୍କ ଦୀର୍ଘ ଜୀବନ। ମୋର ଲାଗି ତ ବହୁତ ପରିଶ୍ରମ କଲନ, ବହୁତ ସମୟ ନେଲନ। ମୋର ଅନ୍ତର୍ନିହିତ ପ୍ରତିଭାଟାକେ, ମୋର୍ ବ୍ୟକ୍ତିତ୍ୱଟାକେ ତାମାନେ ସମାଜର ଲୋକଲୋଚନକେ ଆନବାର୍ ଲାଗି ଯେତିକି ପ୍ରୟାସ ସୃଷ୍ଟି କଲନ, ସେଥିର୍ଲାଗି ମୁଇଁ ଋଣୀ। କାଣା ବା ଧନ୍ୟବାଦ ଆମେ ଦେବି। ବି ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବୁ ମ୍ୟାଡ଼ାମ। ଆପଣ ଯେନ୍ ସମାଜ ସେବାରେ ଆପଣଙ୍କର ଯେନ୍ ଅବଦାନ ଅଛି, ଲୋକ ଉପକୃତ ହେଇପାରୁଛନ୍, ଲୋକଙ୍କର ସମସ୍ୟା ଦୂର ହେଇପାରୁଛି, ସେଦିନ ବଡ଼ ଖୁସି କାଣା ମ୍ୟାଡ଼ାମ? ସଦା ସର୍ବଦା ହୃଦୟର ମନ୍ଦିରରେ ଶୋଭା ପାଇକରି ତମକୁ ହେତଉଥୁମି। ଆହୁରି ବି ବାବା କାଳେଶ୍ୱର ଠାରୁ ଆରମ୍ଭ କରି କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହା ଦେବାଦେବୀ ଅଛନ୍, ସବୁବେଳେ ସଦା ସର୍ବଦା ତୁମର ଅନ୍ତରାତ୍ମା ମଧ୍ୟରେ ରହିକରି ଇ ଦିଗ୍କେ ନେଇକରି ତମକୁ ଆହୁରି ମୋର୍ ଭଳିଆ 5 ଜଣଙ୍କ ଠାନୁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଆଣିକରି ସମାଜକେ ଯଦି, ଲୋକମାନଙ୍କୁ ଯଦି ଦିଗ୍ଦର୍ଶନ ଦେଇ ପାରିଲେ ମୁଇଁ ଆହୁରି ଖୁସି ଅନୁଭବ କରମି। ଅଧିକା ବା କାଣା କହିମି? ସଦା ସର୍ବଦା ତୁମର ଶୁଭେଚ୍ଛା ଶୁଭକାମନା ଲାଗି ଭଗବାନଙ୍କର ପାଦ ପଦ୍ମରେ ମୁଇଁ ପ୍ରଣତି ବିନତି